ନମସ୍କାର, ଆଜି ଆସନ୍ତୁ ବନେଇବା ଛତୁ ତରକାରୀ। ଏ ଛତୁ ପ୍ୟାକେଟଟି ସୋଆ ୟୁନିଭର୍ସିଟିର ଏଗ୍ରିକଲଚର କ୍ୟାମ୍ପସରୁ ଆଣିଛୁ। ପ୍ରଥମେ ଛତୁକୁ କାଟି ନେଇ ଭଲ ଭାବରେ ଧୋଇକି ହଳଦୀ ପାଣିରେ କିଛି ସମୟ ରଖିଦେଲୁ। ତାପରେ କରେଇରେ ଛତୁକୁ ଭାଜିବା ପାଇଁ ପକେଇଲୁ। ଛତୁର ପାଣି ସବୁ ମରିଗଲା ପରେ ଟିକେ ତେଲ ଆଉ ହଳଦୀ ପକେଇ ଛତୁକୁ ଭଲ ଭାବରେ ଭାଜିନେଲୁ ସିଝିବା ପାଇଁ। ଏବେ ମସଲା ପାଇଁ ପିଆଜ, ଅଦା, ରସୁଣ, ଡାଲଚିନି ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲୁ। ତାପରେ ତରକାରୀ ପାଇଁ ଆମେ କରେଇରେ ତେଲ ଗରମ କଲୁ। ତେଲ ଗରମ ହେଲା ପରେ ସେଥିରେ ଟିକେ ଚିନି ଦେଲୁ। ତାପରେ ଜିରା ଓ ତେଜପତ୍ର ପକେଇଲୁ। ଟିକେ ଜିରା ଫୁଟି ଆସିଲା ପରେ ସେଥିରେ ଟମାଟୋ ଦେଲୁ ଆଉ ଟମାଟୋ ସିଝିଗଲା ବେଳକୁ ବାଟିକି ରଖିଥିବା ମସଲା ପେଷ୍ଟକୁ ସବୁ ପକେଇଲୁ। ମସଲାକୁ ଭଲ ଭାବରେ କଷି ନେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲୁ। ତାପରେ ହଳଦୀ ଆଉ ମଟନ ମସଲା ପକେଇ ମସଲାକୁ ଭଲ ଭାବରେ ଗୋଳେଇ ନେଲୁ। ତାପରେ ସିଝା ଆଳୁ ଆଉ ଛତୁକୁ ପକେଇକିରି ମସଲାକୁ ଭଲ ଭାବରେ କଷି ନେଲୁ। ଏବେ ସେଥିରେ ଟିକେ ପାଣି ନେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେଲୁ ଆଉ ଭଲ ଟେଷ୍ଟ ଆସିବା ପାଇଁ ସେଥିରେ ଟିକେ ଧନିଆ ପତ୍ର ପକେଇଲୁ। ଏବେ ଛତୁ ତରକାରୀ ପ୍ରସ୍ତୁତ ହୋଇଯାଇଛି।